ବନ୍ଧୁଗଣ, ଚଳିତ ବର୍ଷ ନଭେମ୍ବର 4 ତାରିଖ ଗୁରୁବାରରେ ପାଳିତ ହେଉଅଛି ଆଲୋକର ପର୍ବ ପବିତ୍ର ଦୀପାବଳି। ଦୀପାବଳି ପାଇଁ ସମସ୍ତଙ୍କୁ ମୋର ସପ୍ରେମ ଶୁଭକାମନା। ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଏବଂ ସବୁଠାରୁ ବଡ଼ ପ୍ରକାଶମୟ ଉତ୍ସବ ମଧ୍ୟ ଅଟେ। ରାକ୍ଷସ ରାଜା ରାବଣଙ୍କ ଉପରେ ବିଜୟ ଲାଭ କରି 14 ବର୍ଷ ବନବାସ ସରିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ସ୍ତ୍ରୀ ମାତା ସୀତା ଓ ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ଫେରିଆସିବାର ଖୁସିରେ ଅଯୋଧ୍ୟାବାସୀ ମହାନନ୍ଦରେ ଜାଳିଥିଲେ ଦୀପ ଓ ପାଳିଥିଲେ ଦୀପାବଳି। ଏହା ହେଉଛି ପୌରାଣିକ ମତବାଦ। ଏହି ଦୀପାବଳିରେ ମଧ୍ୟ ଦୀପର ସାକ୍ଷାତ ମହତ୍ଵ ପ୍ରକଟିତ ହୋଇଥାଏ। ଆପଣ ଜଣେ ହିନ୍ଦୁ, କିନ୍ତୁ ଦୀପାବଳିରେ ଘରେ ଦୀପ ଜାଳିବେ ନାହିଁ ଏଭଳି କେବେ ସମ୍ଭବ ହୋଇନଥାଏ। ତେବେ ଏହି ଆଲୋକର ଉତ୍ସବରେ ହିନ୍ଦୁ ଧର୍ମରେ ମଧ୍ୟ ଏହା ମାନ୍ୟତା ଅଛି ଯେ ଦୀପାବଳିର ଶୁଭ ସମୟରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ମା ଲକ୍ଷ୍ମୀ ଯାହାର ଘରେ ଏହି ଦୀପାବଳିରେ ବାସ କରନ୍ତି ତାଙ୍କର ଧନ ଦୌଲତର ଅଭାବ ରହିନଥାଏ। ଏହି କାରଣ ହେତୁ ଦୀପାବଳି ରାତିରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ହିନ୍ଦୁ ନିଜ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ଆଲୋକରେ ପ୍ରକାଶିତ କରିଥାନ୍ତି। ତେବେ ଖୁବ୍ ଅଳ୍ପ ଲୋକଙ୍କୁ ଜଣାଥାଏ ଯେ ଏମିତି କିଛି ଜାଗା ରହିଥାଏ ଯେଉଁଠାରେ ଦୀପାବଳି ଦିନ ଦୀପ ଜଳାଇବା ଦ୍ୱାରା ଆମକୁ ଅନେକ ଶୁଭପ୍ରାପ୍ତି ହୋଇଥାଏ। ଘର, ବାରଣ୍ଡା, ବାଲକୋନି ସହିତ ମଧ୍ୟ ଆଉ କିଛି ସ୍ଥାନମାନଙ୍କରେ ଦୀପ ଜଳାଇବା ଫଳରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ମୁଖ୍ୟ ଜାଗା ବିଷୟରେ, ମୁଖ୍ୟ ସ୍ଥାନ ବିଷୟରେ, ଯେଉଁ ଜାଗାରେ ଦୀପାବଳି ଦିନ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ହୋଇଥାଏ। ଦୀପାବଳି ଦିନ ଆମେ ଆମ ଘରେ ଦୀପ ଜଳାଇବା ସହିତ ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ, କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱସ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଇଥାଏ ଯେ ଏହି ଅଶ୍ୱସ୍ଥ ଗଛରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଏହି ଅଶ୍ୱସ୍ଥ ଗଛ ମୂଳରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ନିଶ୍ଚୟ ଦୀପ ଜଳାନ୍ତୁ। ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ। ମା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ। ଏହା ସହିତ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା କ୍ଷଣି ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, କିନ୍ତୁ ଏହା ସହିତ ଯଦି ଆପଣଙ୍କର ଘର ବାହାରେ କୌଣସି ମନ୍ଦିର ଅଛି ଏହାକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବେ ଏବଂ ଏହା ସହିତ ପ୍ରଭୁଙ୍କର ଘରକୁ ମଧ୍ୟ ଆପଣ ଆଲୋକରେ ପ୍ରକାଶିତ କରିପାରିବେ। କୁହାଯାଇଥାଏ କି ସମସ୍ତ ପୂଜା ଓ ପର୍ବର କିଛି ବିଧିବିଧାନ ରହିଛି ଏବଂ ଏହି ଦୀପାବଳିର ମଧ୍ୟ ଏହିସବୁ ବିଧାନକୁ ବଡ଼ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଆଉ କେଉଁଠି ଦୀପ ଜାଳିବା ଉଚିତ ବୋଲି ଆମେ ବିଚାର କରିବା। ଘରର ଆଖପାଖରେ କୌଣସି ଚଉରା ଥିଲେ, ବିଶେଷ କରି ତୁଳସୀ ଚଉରା ଥିଲେ ମଧ୍ୟ ଆପଣ ସେଠାରେ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ସେହିଠାରେ ରହିଥିବା ମା ବୃନ୍ଦାବତୀ ମଧ୍ୟ ଆପଣଙ୍କର ସବୁ ମନସ୍କାମନାକୁ ସବୁବେଳେ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। କୁହାଯାଇଥାଏ କି ଏହି ଦୀପାବଳି ଦିନ କୌଣସି ଶୂନଶାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଦେବଦେବ ମହାଦେବଙ୍କ ମଧ୍ୟରେ ଭକ୍ତ ଭଗବାନର ସୁସମ୍ପର୍କ ସର୍ବଜନ ବିଦିତ। ଆପଣମାନେ ଜାଣନ୍ତି ଯେ ସେତୁବନ୍ଧ ନିର୍ମାଣ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶିବଲିଙ୍ଗ ପ୍ରତିଷ୍ଠା କରି ନିଜର ମନସ୍କାମନା ପୂରଣ ନିମନ୍ତେ ଯତ୍ନବାନ ହୋଇଥିଲେ। ସେହି ଶିବଲିଙ୍ଗର ନାମକରଣ ମଧ୍ୟ ରାମେଶ୍ୱରମ୍ ନାମରେ କରାଇଥିଲେ ପ୍ରଭୁ ଶ୍ରୀରାମ।
ଏପରି ନାମକରଣର କାରଣ ପଚାରିବାରୁ ଶ୍ରୀରାମ କହିଥିଲେ, ରାମସ୍ୟ ଈଶ୍ୱରଜ ସ ରାମେଶ୍ୱରମ୍, ଅର୍ଥାତ୍ ଶିବ ରାମଙ୍କ ଈଶ୍ୱର ହୋଇଥିବାରୁ ଏହି ଶୈବକ୍ଷେତ୍ରର ନାମ ରାମେଶ୍ୱର। କିନ୍ତୁ ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ମହାଦେବଙ୍କୁ ଅନାଇବାରୁ ମହାଦେବ ସ୍ମିତ ହସି କହିଥିଲେ, ରାମ ଈଶ୍ୱରଜସ୍ୟ ସ ରାମେଶ୍ୱର, ଅର୍ଥାତ୍ ରାମ ଯାହାଙ୍କର ଈଶ୍ୱର ତାଙ୍କ ନାମ ରାମେଶ୍ୱର। ତେଣୁ ଶିବଙ୍କର ପ୍ରଭୁ ରାମ ହୋଇଥିବାରୁ ଶିବଙ୍କର ଅନ୍ୟ ନାମ ରାମେଶ୍ୱର, ବା ସେହି ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗର ନାମ ରାମେଶ୍ୱର। ବନ୍ଧୁଗଣ, ଏହିଭଳି ଭାବେ ରାମ ଓ ଶିବ ଉଭୟ ଉଭୟଙ୍କୁ ଉଭୟଙ୍କର ଆରାଧ୍ୟ ବୋଲି ପ୍ରଚାର କରିଛନ୍ତି। ଏହି ହେଉଛି ହିନ୍ଦୁ ଶାସ୍ତ୍ରର ମହନୀୟତା, ଏହି ହେଉଛି ଶ୍ରୀରାମ ଓ ଦେବଦେବ ମହାଦେବଙ୍କର ମହନୀୟତା। ଏଣୁ ଦୀପାବଳିରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶିବଲିଙ୍ଗଠାରେ ମଧ୍ୟ ଆଜି ଦୀପଦାନ କରନ୍ତୁ ଏବଂ ମନର ସବୁ ଇଚ୍ଛା ପୂରଣ କରନ୍ତୁ। ଏହାର ଆଉ ଏକ ମହାତ୍ମ୍ୟ ମଧ୍ୟ ରହିଛି ଯେ ଆପଣ ଭଗବାନଙ୍କ ସେହି ଘର ବା ସେହି ମନ୍ଦିରକୁ ମଧ୍ୟ ଆଲୋକରେ ପ୍ରକାଶିତ କରିପାରିବେ, ଯେଉଁଠାରେ ସଦାସର୍ବଦା ଅନ୍ଧକାର ରହିଥାଏ। ତେଣୁ ବନ୍ଧୁଗଣ, ଆପଣ ଦୀପାବଳିରେ ଚେଷ୍ଟା କରନ୍ତୁ ସବୁ ଜାଗାରେ ଦୀପ ଜଳାଇବା ପାଇଁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ସମସ୍ତ ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇପାରିବେ ଏବଂ ଆପଣଙ୍କ ଉପରେ ସଦାସର୍ବଦା ପାଇଁ ଖୁସି ଓ ଆଶୀର୍ବାଦ ବର୍ଷା କରାଇବେ। ଶେଷରେ ସମସ୍ତଙ୍କୁ ଏକ ନିରାପଦ ଓ ଶୁଭ ଦୀପାବଳି କାମନା କରି ରହୁଛି। ଧନ୍ୟବାଦ। ନମସ୍କାର।